ଚ୍ୟାନେଲରେ ଯେଉଁମାନେ ପ୍ରଥମ ଥର ଆସନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, ଯାହାଫଳରେ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଯେତେବେଳେ ବି ଯେଉଁ ପ୍ରକାର ଅପଡ଼େସନ୍ ଆଣିବୁ ଫଟେ କପଡ଼େ କମ୍ପାନୀ ବିଷୟରେ, ସୋ ସେମାନେ ତୁରନ୍ତ ଅପଡ଼େସନ୍ଟାକୁ ଜାଣିପାରିବେ। ତ ବାରମ୍ବାର କହି ରଖୁଛି, ଯଦି ଆମ ସହିତ ଯୋଡ଼ିକି କାମ କରିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ଯେଉଁ ବେଲ୍ ଆଇକନ୍କୁ ଦବାଇକି ରଖିଦିଅନ୍ତୁ। ଏହା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଉପକାରୀ ହେବ। ତେବେ ଆଉ ଡେରି ନକରି ଆମେ ଭିଡ଼ିଓ ଟିକେ ଆଗକୁ ବଢ଼ିବା। ଫଟେ କପଡ଼ା.କମ୍ ବିଷୟରେ ଡିଟେଲ୍ସ କହୁଛି, ଆଗକୁ ଚାଲନ୍ତୁ। Thank you. Hello, good morning. ଆଜି ଆମେ କଥା ହେବା, ଯେମିତିକି ଆପଣ ଥମ୍ବନେଲ୍ ପଢ଼ିକି ଆସିଲେ, ଫଟେ କପଡ଼େ କ'ଣ ଆକ୍ଚୁଆଲି। ଗୁଡ଼ାଏ ଲୋକ ସେଇ ଜିନିଷଟା ବି ମୋତେ ଫୋନ୍ କରି ପଚାରୁଛନ୍ତି ମୋର ପୁରୁଣା ଭିଡ଼ିଓ ଦେଖିଲା ପରେ, ଫଟେ କପଡ଼େ ସାର୍ କ'ଣ? ଫଟେ କପଡ଼େ ହେଲା ଆ ନାଁ ଏଇଥିପାଇଁ ଦିଆଯାଇଛି, ଫଟେ କପଡ଼େ ମାନେ କ'ଣ? ଫଟା କପଡ଼ା। ଆମେ ଏ ଫଟେ କପଡ଼େ ସଂସ୍ଥାଟା ଗୋଟେ ନୂଆ ସଂସ୍ଥା ଏବେ ବାହାରିଛି, ଯାହାକି ଏଠି ଚିରା ଫଟା ପୋଷାକ ପତ୍ର, ଯେମିତି ହେଲା ପ୍ୟାଣ୍ଟ, ସାର୍ଟ, ଚୁଡ଼ିଦାର, ପଞ୍ଜାବୀ, ଆପଣଙ୍କର ଘର କରଣା ଜିନିଷ ବି ହେଇଗଲା, ଯେମିତିକି bedsheet, pillow cover, door screen, window screen, ଏମିତି ବିଭିନ୍ନ ପ୍ରକାର ଯାବତୀୟ କପଡ଼ା ଜିନିଷର, ଚିରା ଫଟା ଜିନିଷର ସବୁ ରିପେୟାରିଂ କାମ ଏଠାରେ କରାଯିବ। ଏଠି କଷ୍ଟମର ଡାଇରେକ୍ଟ ଆମ ସହିତ ଇନଭଲ୍ଭ ହେବେ। ଡାଇରେକ୍ଟ ଚିରା ଫଟା କାମ, ତାଙ୍କର ଯାହା ବି କିଛି ରିପେୟାରିଂ କାମ କିମ୍ବା ରେଡ଼ିମେଡ଼୍ କାମରେ କିଛି ରିସାଇଜିଂ କାମ ହେଲା, ଏଇଟା ସବୁ ଅର୍ଡ଼ର ଦେଇପାରିବେ ଏଇ ପୋର୍ଟାଲ୍ ମାଧ୍ୟମରେ। ଏଇଟା ଗୋଟେ ପୋର୍ଟାଲ୍, ଫଟେ କପଡ଼େ.କମ୍ର ଗୋଟେ ପୋର୍ଟାଲ୍ ରହିଲା, ଅନଲାଇନ୍ ପୋର୍ଟାଲ୍, ଯେଉଁଥିରେ କି ଅଲ୍ଟରେସନ୍ କାମ ବା କପଡ଼ା ରିପେୟାରିଂ କାମ ହିଁ ହେଇଥାଏ। ଏଥିରେ ମୁଁ ଆପଣଙ୍କୁ ବତେଇବି, ଏଥିରେ ଆମ ସହିତ ତିନି ପ୍ରକାର ଲୋକ ଯୋଡ଼ି ହେଇପାରିବେ। ତିନି ପ୍ରକାର କିଏ କିଏ ନା, ପ୍ରଥମେ ହେଲା କଷ୍ଟମର, ଯାହାକି ଚିରା ଫଟା ଜିନିଷ ଅଛି, ସେ ଆମକୁ ତା ଜିନିଷ ରିକ୍ୱାରମେଣ୍ଟ ଅଛି, ଚିରା ଫଟା ଜିନିଷକୁ କେମିତି ସଲ୍ଭ କରିବ, କେମିତି ଠିକ୍ ତିଆରି କରିବ, ସେଥିପାଇଁ ସେ ଆମ ସହିତ ଯୋଡ଼ି ହେଇପାରିବ। ଯେମିତିକି ଅନଲାଇନ୍ ପୋର୍ଟାଲରେ ଯାଇ ଆମକୁ ସେ ତା'ର ଜିନିଷ ଯାହା ଦରକାର ଅଛି, ସେ ଜିନିଷର ଆମର ଅର୍ଡ଼ର ଦେଇପାରିବ। ସପୋଜ୍ ମୋର ସାର୍ଟର କାଖ ଫାଟି ଯାଇଛି, ତ ସେ ସେଇଠି ଅର୍ଡ଼ର ଦେଇପାରିଲା, ସାର୍ଟର କାଖ ଫାଟି ଯାଇଛି। ଏଇଟା ହେଲା ପ୍ରଥମ ହେଲା କଷ୍ଟମରଙ୍କ ପୋର୍ଟାଲ। ଦ୍ୱିତୀୟ ହେଲା, ଏଟାକୁ ତିଆରି କରିବ କିଏ? ଆମେ ତ ତିଆରି କରିବୁନି, ଆମେ ଯିଏ ଗୋଟେ ଟେଲର ତିଆରି କରିବ। ତ ସେକେଣ୍ଡ ଜିନିଷ ହେଲା, ଆମକୁ ଦରକାର ଅଛି ତା ପାଇଁ ଟେଲର। ଟେଲର ମାନେ ବି ଆମ ସହିତ ଯୋଡ଼ି ହେଇପାରିବେ। କଷ୍ଟମର ଅର୍ଡ଼ର ଦେଲା ପରେ ଜିନିଷ ତିଆରି କରିବ ହେଉଛି ଟେଲର, ତ ଟେଲର ପାଇଁ ଦରକାର ଅଛି। ଥାର୍ଡ଼ ଜିନିଷ ହେଲା, ସରି, କଷ୍ଟମର ଆଉ ଟେଲରଙ୍କ ଭିତରେ ରହିଲା ଡେଲିଭରି ପିଲା। ଡେଲିଭରି ପିଲା କ'ଣ? ଯିଏ କଷ୍ଟମର ଅର୍ଡ଼ର ଦେଲା ପରେ କଷ୍ଟମରଙ୍କଠୁ ନେଇକି ସେ କ'ଣ କରିବ? ମିଡ଼ିଲ୍ ମ୍ୟାନ୍ ରହିଲା ଆମର ଟେଲର, ତା ପାଖରେ ଦେବ। ଟେଲର ପାଖରୁ ପୁଣି କାମ ସରିଲା ପରେ ଟେଲର ପାଖରୁ ନେଇ କଷ୍ଟମରକୁ ଦେବ। ଏମିତି ଗୋଟେ ରୋଟେସନରେ ତାଙ୍କର ଅର୍ଡ଼ରଟା କମ୍ପ୍ଲିଟ୍ ହେଇଥାଏ। ତ ଏଥିପାଇଁ ଆମ ସହିତ ତିନି ପ୍ରକାର ଲୋକ ଆମେ ସାଧାରଣତଃ ଏଇ ଫଟେ କପଡ଼ା ଡଟ୍ରେ ଦରକାର ହୁଏ। ଗୋଟେ ହେଲା କଷ୍ଟମର, ଗୋଟେ ହେଲା ଟେଲର, ଗୋଟେ ହେଲା ଡେଲିଭରି ପିଲା। କଷ୍ଟମର ଯେମିତି ଅଲ୍ ଓଭର ଓଡ଼ିଶା ପାଇଁ ଆମର ଦରକାର ହେଉଛି, ସେମିତି ଟେଲର ବି ଅଲ୍ ଓଭର ଓଡ଼ିଶା ଭିତରେ ଦରକାର ହେଉଛି। କାରଣ କଷ୍ଟମର କେଉଁ ଜାଗାରୁ ଅର୍ଡ଼ର ଦେବେ ଠିକ୍ ନାହିଁ। ତ ସେଇ ଜାଗାରେ ଟେଲର ଥିଲେ ଆମର ସଲ୍ଭ ହେବ, ନଚେତ୍ ଆମେ ସେ ପର୍ଯ୍ୟନ୍ତ କଷ୍ଟମର ପୋର୍ଟାଲକୁ ବନ୍ଦ କରି ରଖିବାକୁ ବାଧ୍ୟ ହୋଇଯିବୁ। ଥାର୍ଡ଼ ଜିନିଷ ହେଲା ଡେଲିଭରି ପିଲା। ଡେଲିଭରି ପିଲା ବି ସବୁ ଏରିଆରେ ଆମର ରହିବା ଦରକାର। ତେଣୁ ଯିଏ ଯେଉଁ ଜାଗାରେ ଅଛନ୍ତି, ଯଦି ଡେଲିଭରି କାମ କରିବାକୁ ଚାହୁଁଛନ୍ତି କିମ୍ବା ଟେଲରିଂ କାମ ଶିଖିଛନ୍ତି, ଟେଲରିଂ ଲେଡ଼ିଜ୍ ହଉ, ଜେଣ୍ଟସ୍ ହଉ, ସମସ୍ତେ ଏଥିରେ ଯୋଗାଯୋଗ ଯୋଗ ଦେଇପାରିବେ। କାରଣ ଏଇଟା ସମସ୍ତଙ୍କ ପାଇଁ କାମ ରହିଛି, ଲେଡ଼ିଜ୍ କାମ ବି ରହିଛି, ଜେଣ୍ଟସ୍ କାମ ବି ରହିଛି। ତେବେ ମୁଁ ଯେତିକି ଫ୍ରେଣ୍ଡସ୍ ବୁଝିପାରୁଛି, ପୁରା କ୍ଲିଅର୍ ଭାବରେ ବୁଝେଇ ସାରିଛି। ଆଉ ବେଶୀ କିଛି ବୁଝୁନି, କାରଣ ଫଟେ କପଡ଼େ.କମ୍ରେ ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ ମୁଁ ଭିଡ଼ିଓଟି କରିଥିଲି। ଫଟେ କପଡ଼େ.କମ୍ କ'ଣ ଜିନିଷଟା ଆପଣ ବୁଝି ସାରିବେଣି। ଏଠି କେବଳ ଚିରା ଫଟା ସଂକ୍ଷେପରେ କହିଦେଉଛି, ଚିରା ଫଟା କାମରେ ରିପେୟାରିଂ ହୁଏ, ଯେଉଁଥିରେ କି କଷ୍ଟମର ଅର୍ଡ଼ର ଦିଅନ୍ତି। ଆଉ ସେ ଚିରା ଫଟା କାମ କରିବା ପାଇଁ ଆମେ ପାର୍ଟ ଟାଇମ୍ ହିସାବରେ ବି ଟେଲର ମାନେ ଘରେ ବସି କାମ କରନ୍ତି। ଯିଏ ଯେଉଁଠି ଏନଗେଜ୍ ଥାଆନ୍ତୁ, ସନ୍ଧ୍ୟାବେଳେ ବସିଲେ ତାଙ୍କର ଘଣ୍ଟାଏ ବସିକି ରିପେୟାରିଂ କାମ କରିଦେଇକି 2 ପଇସା ରୋଜଗାର କରିଦେଲେ। ଥାର୍ଡ଼ ଜିନିଷ ହେଲା ଡେଲିଭରି ପିଲା। ଡେଲିଭରି ପିଲା ବି ଜଏନ୍ ହେଲେ ସେ ଏଇ ମାଧ୍ୟମରେ କାମ କରିକି 2 ପଇସା ରୋଜଗାର କରିବେ। ଫଟେ କପଡ଼େ.କମ୍ର ଆଉ କିଛି ନାହିଁ, ସିମ୍ପଲ୍ ଜିନିଷ। ଏଠି ଅଲ୍ଟରେସନ୍ର ଗୋଟେ ପୋର୍ଟାଲ୍, ଅନଲାଇନ୍ ପୋର୍ଟାଲ୍, ଯେଉଁଥିରେ କି ଡୋର୍ ସର୍ଭିସ୍ କଷ୍ଟମରକୁ ଦିଆଯାଇଥାଏ। ଡୋର୍ ସର୍ଭିସରେ ବି ଟେଲରମାନଙ୍କୁ କାମ ଦିଆଯାଇଥାଏ। ଏତିକି ରହିଲି। ଆଉ କିଛି ଦରକାର ଥିବ, ମୋତେ ନମ୍ବରରେ କଣ୍ଟାକ୍ଟ କରିବେ। Okay, thank you.